ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ମୋର ଆଉ ଗୋଟେ ସୁନ୍ଦର ମିନି ଭିଡ଼ିଓକୁ। ଦିଅର ବାବୁଙ୍କ ବାହାଘର ପାଇଁ ଗାଁକୁ ଆସିଛି, ମାନେ ମୋ ଶାଶୁଘରକୁ। ମା ଇଭିନିଂରେ କହିଲେ, କ'ଣ ଟିକେ ବନା ଖାଇବା। ତ ମୁଁ ଯାଇ ଦେଖେ ତ ଅଳ୍ପ ନୁଡ଼ଲ୍ସ ଥିଲା, ଯାହାକି ଆମ ଚାରି ଜଣଙ୍କୁ ପାଇବ ନାହିଁ। ତ ବେଳକୁ ଗୋଟେ ଦେଖିଲା ବେଳକୁ ପୁଣି ଆଉ ଗୋଟେ 10 ଟଙ୍କିଆ ମଞ୍ଚ ସୁପ୍ଟେ ମିଳିଲା ମୋତେ। ତ ମୁଁ ଭାବିଲି, ଏଇ ଦୁଇଟାକୁ ମିଶେଇକି କ'ଣ ଗୋଟେ ବନେଇବି, ଯାହା ପୁରା ଫ୍ୟାମିଲିକୁ ପାଇବ। ତ ଝଟପଟ ରୋଷେଇ ଘରକୁ ଗଲି ଆଉ ତେଲ ଟିକେ ପକେଇ ପିଆଜ ଆଉ ରସୁଣକୁ ଟିକେ ଭାଜିଦେଲି ଭଲସେ। ତ ଭାଜି ସାରିଲା ପରେ ସେଥିରେ ଟିକେ ଟମାଟୋ ସସ୍ ପକାଇଦେଲି। ଆପଣମାନେ ଚାହିଁଲେ ଚିଲି ସସ୍ ଆଉ ସୋୟା ସସ୍ ପକାଇ ପାରିବେ। ଯେହେତୁ ଝିଅ ଖାଇବ ବି, ସେଥିପାଇଁ ଟିକେ ଚିଲି ସସ୍ ଆଉ ସୋୟା ସସ୍ ପକାଇନି, ସେଇଟା ଟିକେ ଆଭଏଡ଼ କରିଛି। ଆପଣମାନେ ଚାହିଁଲେ ପକାଇକିନା ପକାଇଲେ ତା ଟେଷ୍ଟ ଆହୁରି ମଧ୍ୟ ଭଲ ହେବ। ତାପରେ ବଏଲ୍ କରିନା ରଖିଥିବା ଚାଉମିନକୁ ପକାଇଦେଲି। ଆପଣମାନେ ଚାହିଁଲେ ପନିପରିବା ମଧ୍ୟ ପକାଇବେ। ଯେହେତୁ ମୁଁ ଏଇ ଦୁଇଟାକୁ ମିଶାଇକି କରୁଛି, ସେଥିପାଇଁ ପନିପରିବା ପକାଇନି। ପନିପରିବାରେ ଆପଣମାନେ ଚାହିଁଲେ ବନ୍ଧାକୋବି ଆଉ ତାକୁ ଚୁନ ଚୁନ କରିନା କାଟିକିନା, ତା ସାଙ୍ଗକୁ କ୍ୟାପ୍ସିକମ୍, ଗାଜର, ବିନ୍ସ, ମଟର ଛୁଇଁ ପକାଇ ପାରିବେ। ପକାଇଲେ ଆହୁରି ବଢ଼ିଆ ଲାଗିବ ମଧ୍ୟ। ତମେ ଇନଷ୍ଟାଣ୍ଟ ରଖିଥିବା ଯେଉଁ ସୁପ୍ଟାକୁ ଗରମ ପାଣିରେ ଟିକେ ଫେଣ୍ଟି ଦେଲି। ଫେଣ୍ଟିକିନା ଗୋଟେ ସାଇଡ଼୍ରେ ରଖିଦେଲି। ସେପଟେ ମୋର ଚାଉମିନଟା ଟିକେ ଭାଜି ହେଇ ଆସିଲାଣି। ସେଥିରେ ଟିକେ ରଖିଥିଲି ପାସ୍ତାର ଗୋଟେ ମସଲା ରଖିଥିଲି, ମାନେ ଥିଲା ଘରେ, ଦେଖିଲି ଯେ, ତ ସେଇଟା ପକାଇଦେଲି। ଆପଣ ଚାହିଁଲେ ମ୍ୟାଗି ମସଲା ମଧ୍ୟ ପକାଇ ପାରିବେ। ତ ଟିକେ ପକାଇକିନା ଭାଜିଦେଲି। ତାପରେ ସେଥିରେ ଟିକେ ଲୁଣ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବେ, ନହେଲେ ଅଧିକ ଲୁଣିଆ ହେଇଯିବ ଏକା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇକିନା ଭାଜିଦେବେ। ତାପରେ ଯେଉଁ ରଖିଥିଲି ସୁପ୍ଟାକୁ ଗୋଳେଇକି, ସେଇଟା ବି ପକାଇଦେଲି। ଆଉ ତାପରେ ମୁଁ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଦେଇଛି। ଆଉ ଟିକେ ଟିକେ ଏତିକିରେ ତ ପାଇବନି, ସେଥିପାଇଁ କର୍ଣ୍ଣଫ୍ଲାୱାର ପାଉଡ଼ର ରଖିଥିଲି ଟିକେ ଗୋଳେଇକିନା, ଗରମ ପାଣିରେ କି ଥଣ୍ଡା ପାଣିରେ ରଖିଲେ ମଧ୍ୟ ଚଳିବ। ତାକୁ ଗୋଳେଇକିନା ସେଥିରେ ପକାଇଦେଲି। ଯେତିକି ପାଣି ଦରକାର, ଯେତିକି ଦେଖିବେ ମୋଟା ଅନୁସାରେ, ସେତିକି ଅନୁସାରେ ପାଣି ଦେବେ। ତାପରେ ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ ପକାଇଦେବେ। ତାପରେ ତ ଟେଷ୍ଟ ପୁରା ବଢ଼ିଆ। ଖାଇଲେ ଜାଣିବେ, ମୁଁ ତ କହିଲେ ଜାଣିପାରିନି। ଶୀତ ଦିନେ ତ ବହୁତ ଟେଷ୍ଟ ଲାଗେ ଏଇଟା। ତ ଏମିତି ମୁଁ ବନେଇଛି। ୟା ନା ମଞ୍ଚ ସୁପ୍ କହିପାରିବେ ନା କ'ଣ କହିବେ, ମୁଁ ତ ଜାଣିନି। ଚାଉମିନ ପକେଇନା ବନେଇଛି ଯେହେତୁ, ତ ଦେଖିବେ, ଖାଆନ୍ତୁ, ଦିନେ କରିକି ଦେଖନ୍ତୁ। ଦୁଇଟା ଜିନିଷରେ ତ ଆରାମସେ ବଢ଼ିଆ ସେ ବନଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ କରିବେ କେମିତି ଲାଗିଲା ମୋର ରେସିପିଟି।